ବିଜୁ କୃଷକ କଲ୍ୟାଣ କରୁଛନ୍ତି ଆମ ନବୀନ ବାବୁ ସରକାର, କିନ୍ତୁ ଆମେ ପାଣି ଠୋପେ ପାଉନୁ, ଆମେ ଯେଉଁ ହତାଶ ହେଇକି ଅଛୁ, ଆମେ ଆଉ କହିଲେ ନ ସରେ, କିନ୍ତୁ ଆମେ ଚାହୁଁଛୁ, ଦାବି କରିବାକୁ ଚାହୁଁଛୁ ଯେ ପାଣି ଯଦି ଆମକୁ ହେଇପାରନ୍ତା ତାହେଲେ ଆମେ ଫସଲ ଗଣ୍ଡେ ପାଆନ୍ତୁ, ଆମେ ହସିପାରନ୍ତୁ, ଆଉ ଆମେ ହସିବା ଅପେକ୍ଷା ବରଂ କାନ୍ଦିବା ଆମକୁ ଶ୍ରେୟସ୍କର ହବ, ଆଉ କ'ଣ କରିବୁ। ଶୁଖିଲା ପଡ଼ିଛି ଚାଷ ଜମି, ଚିନ୍ତାରେ ଚାଷୀ, କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଆରିକମା ଅଞ୍ଚଳର। ଜମି ଫାଟି ଆଁ କଲାଣି, ଯେଉଁ ଧାନ ରୁଆ ହୋଇଥିଲା ତାହା ଶୁଖି ନଷ୍ଟ ହେବାକୁ ବସିଲାଣି। ହେଲେ ଏଯାଏଁ ଜଳସେଚନ ବିଭାଗ କି କୃଷି ଅଧିକାରୀଙ୍କ ନିଦ ଭାଙ୍ଗୁନି। ବିଜୁ କୃଷକ ବିକାଶ ଯୋଜନାରେ ଜମିକୁ ଜଳ ଯୋଗାଣ ନେଇ ଉଠା ଜଳସେଚନ ପ୍ରକଳ୍ପର ବ୍ୟବସ୍ଥା ହୋଇଥିଲା, ହେଲେ ଏବେ ତାହା ଚାଷୀଙ୍କର କୌଣସି କାର୍ଯ୍ୟରେ ଲାଗୁନି। ସରକାରୀ କଳର ମନମୁଖୀ କାର୍ଯ୍ୟ ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଆମେ ଏଠି ପ୍ରୋଜେକ୍ଟ ଆରମ୍ଭ ହେବାର ବର୍ଷେ ପାଖାପାଖି ହେଲାଣି, ତାପରେ ଆମ ବିଲ ଫିଲ ଖୋଳିକି ସବୁ ପ୍ରୋଜେକ୍ଟ ଆରମ୍ଭ କଲେ, କଲାପରେ ଆମେ ଚିନ୍ତା କଲେ ଯେ ହଁ ପାଣି ଆସିଲେ ଆମର ଏ ବର୍ଷ କ୍ଷେତ ହସିବ, କିନ୍ତୁ ସେମାନେ ଏମିତି କାମ କଲେ ଏପର୍ଯ୍ୟନ୍ତ ତାଙ୍କ ଦେଖା ଆସ ନାହିଁ। ସେପଟେ ଦୁଇଟା ପ୍ରୋଜେକ୍ଟ କାର୍ଯ୍ୟକ୍ରମ କଲେ, ଆମେ ଏପଟେ ଯେଉଁ ଚାଷୀ ଭାଇମାନେ ଅଛୁ ଆମ ବିଲ ଫାଟିକି ପୁରା ଆଁ କଲାଣି, ଆଉ ପାଣି ତ ଠପେ ନାହିଁ, ଉପରକୁ ଇନ୍ଦ୍ର ଦେବତା ତ କିଛି ଦେଉନାହାନ୍ତି, ଆମେ ତା ଦେହରେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ ଆଉ କହିଲେ ନ ସରେ। ଆଉ ମନ୍ତ୍ରୀ ଯନ୍ତ୍ରୀ ମାନେ ଯେଉଁ ଠିକାଦାର ସବୁ ଥିଲେ ସେମାନେ ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। ଇଲେକ୍ଟ୍ରିବାଲାଙ୍କୁ ପଚାରିଲେ ଇଲେକ୍ଟ୍ରିବାଲା କହୁଛନ୍ତି ଯେ ସେମାନେ ବୁଝିବେ, ତାଙ୍କୁ ପଚାରିଲାରୁ ସେମାନେ କହୁଛନ୍ତି ଯେ ଇଲେକ୍ଟ୍ରିବାଲା ବୁଝିବେ, ଏମିତି ତାଙ୍କ ଭିତରେ ଟଣା ଉଠା ହେଇକି ସେମାନେ ବର୍ତ୍ତମାନ ଆମକୁ ଦ୍ୱନ୍ଦ୍ୱ ଭିତରେ ପକାଇଛନ୍ତି। ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ଚାଷୀମାନେ ତ ହତାଶ ହେଇକି ମଲେଣି, ବିଲ ବର୍ତ୍ତମାନ ଫାଟିଲାଣି, ଫାଟିକି ଆଙ୍କଲାଣି, ଲାଷ୍ଟକୁ ଲୋକ ବି ଦରକାର ପଡ଼ିଲେ ଆତ୍ମହତ୍ୟା କରିପାରିବେ ଏଠି ଚାଷୀ, କିଛି ଅସୁବିଧା ନାହିଁ। ଏପଟେ ଯେଉଁଟା ଲିଫ୍ଟ ପଏଣ୍ଟ ଲାଗିଛି ସିଏ ପାଣି ଉଠୁଛି, କିନ୍ତୁ ଆମ ପଟେ ପାଣି ଫାଣି କିଛି ନାହିଁ। ଆପଣ କେତେ ଏକର ଚାଷ କରୁଛନ୍ତି? ଆମେ ଏଠି 2 ଏକର ଚାଷ କରୁଛୁ। ଏ ଅବସ୍ଥା ବିଲରେ ଦେଖୁଛନ୍ତି ଆପଣ କେମିତି ହେଇଛି, ଫାଟିକି ଆଙ୍କଲାଣି, ଧାନ ବି ଆରେ ମରିବ। ଆମେ ଯେଉଁ ଆଧିରେ ପଇସା ମୁଁ ଯାହା ଖର୍ଚ୍ଚ କରିଥିଲୁ ସେ କିଛି ବି ତା'ଧିରୁ ବାହାରିବନି। ଘାସ ବାଡ଼ି ବିଲ ହେଇକି ସବୁ ପଡ଼ିଛି, ଫାଟିକି ବିଲ ଆଁ କରିଛି, ବିଲକୁ ଆସିବାକୁ ଇଚ୍ଛା ହେଉନି, ଲାଷ୍ଟକୁ ବାହାରକୁ ଆମେ ଯିବାକୁ ପଡ଼ିବ ଦାଦନ ଖଟିବା। ସେପଟେ 2013ରୁ ଖୋଳାଯାଇଥିବା ବୋରିଂ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇନଥିବା କାରଣରୁ ଅଚଳ ହୋଇପଡ଼ିଛି। ବହୁବାର ଖୋର୍ଦ୍ଧା ଓ ବେଗୁନିଆ ବିଦ୍ୟୁତ କାର୍ଯ୍ୟାଳୟକୁ ଦୌଡ଼ିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଦ୍ୟୁତ ସଂଯୋଗ ପାଇଁ ଅଧିକାରୀ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଖୁଣ୍ଟ ଫୁଣ୍ଟ ସବୁ ପଡ଼ିଲା, ବୋରିଂ ହେଲା, କିନ୍ତୁ ଲାଇନ୍ ଆମକୁ ଆଜ୍ଞା ଦେଲେନି 8 ବର୍ଷ ହେଲାଣି। ଆମେ ଯେତେ ଦୌଡ଼ିଲେ ଆମକୁ ଖୋର୍ଦ୍ଧା ଯାଉଛୁ, ଖୋର୍ଦ୍ଧାଠେ ବି କେହି ଆମକୁ ସାହାଯ୍ୟ କରୁନାହାନ୍ତି। କହୁଛନ୍ତି ବେଗୁନିଆ ଏସ୍ଟିଓ ପାଖକୁ ଯା, ସେଠି ବି କେହି ସାହାଯ୍ୟ କରୁନାହାନ୍ତି। ବେଗୁନିଆଠି ଗଲା ପରେ ସେମାନେ କହୁଛନ୍ତି 10,000 ଆଉ ଦେଲେ ତୁମକୁ ଲାଇନ୍ ଦିଆହେବ। ତେଣୁ ଆମେ ବର୍ତ୍ତମାନ ଯେଉଁ ସମସ୍ୟା, ମରୁଡ଼ିର ସମସ୍ୟା, ତଳି ପଡ଼ିଛି ବିଲରେ, ବିଲ ପଡ଼ିଆ ପଡ଼ିଛି, ଆମେ ବୋର୍ ଥାଇକି ବି ଆମେ ଅଚଳ ହୋଇକି ପଡ଼ିଛୁ ଆଜ୍ଞା। ଆମେ ହାତ ଗୋଡ଼ ବାନ୍ଧିକି ବସିଛୁ, କୂଅ ପୋଖରୀର କୌଣସି ଏଠି ପାଣିର ଚାନ୍ସ ନାହିଁ ଆଜ୍ଞା। ଆମେ କେମିତି ପାଣି ଟିକିଏ ପାଇବୁ, ଆଉ ଲାଇନ୍ ଆମକୁ ଶୀଘ୍ର ଦେଲେ ଆମେ ଧାନ ଯାହା ହୁଅନ୍ତା, ଧାନ ପରେ ପରେ ବି ଅନ୍ୟ ଫସଲ କିଛି କରିକି ଆମେ 2 ପଇସା ରୋଜଗାର କରନ୍ତୁ, ତା ବି କିଛି ହେଇପାରୁନି। 33% ଜଳସେଚନ ସରକାରଙ୍କର କହିବା ଅନୁସାରେ ଲୋକ ଯଦି 2-3% ତାହେଲେ ପାଆନ୍ତେ, ତାହା ବି କିଛି ପରିମାଣରେ ଉପକୃତ ହୁଅନ୍ତେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଖାଲି ଯୋଜନା ମାଳ, କିନ୍ତୁ ମାଳମାଳ ଯୋଜନାରେ କିଛି ଲାଭ ହିଁ ନାହିଁ, କୌଣସି ଚାଷୀ ତା'ର ଉପକୃତ ନୁହେଁ। ଯେଉଁ ଏଲ୍ଆଇ ପଏଣ୍ଟ ସେମାନେ କରିଛନ୍ତି ଗୋଟେ ଗୋଟେ, ତାହା ବି ଏପର୍ଯ୍ୟନ୍ତ କେଉଁଠି ମଟର ଖରାପ ହେଲାଣି, କେଉଁଠି କରେଣ୍ଟର ସୁବିଧା ନାହିଁ, କେଉଁଠି ଲୋକଙ୍କର ପାଣି ଆଉ ଉଠଉନି, ବର୍ତ୍ତମାନ ଏଇସବୁ ସମସ୍ୟା ହେଉଛି। ଚାଷୀ ବର୍ତ୍ତମାନ ବହୁତ ହତାଶ ଅବସ୍ଥାରେ ପହଞ୍ଚିଲାଣି। ମରୁଡ଼ି ପରିସ୍ଥିତି ମୁକାବିଲା ଲାଗି ଉଠା ଜଳସେଚନ ଯୋଜନାରେ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ଏହା ଯଦି ଚାଷୀଙ୍କ କାର୍ଯ୍ୟରେ ନ ଆସେ ତାହେଲେ କି ଲାଭ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କର ଅର୍ଗସ୍ ନ୍ୟୁଜ୍।